ଛେଣ୍ଡିପଦା ଅଞ୍ଚଳରେ ଠାବ ହୋଇଛି ଗୁଳିବିଦ୍ଧ ହାତୀ। ହାତୀର ବୟସ ପାଖାପାଖି 33 ବର୍ଷ ହେବ। ହାତୀର 5ଟି ସ୍ଥାନରେ କ୍ଷତ ଚିହ୍ନ ରହିଛି। 2 ଦିନ ହେବ ଏ ଅସୁସ୍ଥ ହାତୀଟି ସ୍ଥାନୀୟ ଅଞ୍ଚଳରେ ଏଣେତେଣେ ବୁଲୁଥିବା ଖବର ପାଇ ବନ ବିଭାଗ ସପୋଇସାହି ନିକଟସ୍ଥ ଏକ ବିଲରେ ହାତୀକୁ ଠାବ କରିଥିଲା। 7 କୋଶିଆରୁ ପ୍ରାଣୀ ଚିକିତ୍ସକ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଆରମ୍ଭ କରିଛନ୍ତି। ହାତୀର ମୁଣ୍ଡରେ ଗୁଳି ବାଜିଥିବାର ଚିହ୍ନ ରହିଛି। ବନ ବିଭାଗ ହାତୀ ଉପରେ ତୀକ୍ଷ୍ଣ ନଜର ରଖିଛି। କିଏ ହାତୀକୁ ଗୁଳି କରିଛି ତାର ଅନୁସନ୍ଧାନ ଆରମ୍ଭ କରିଛି ବନ ବିଭାଗ। ହାତୀଟିର ଏବେ ସେଇଠି ଚିକିତ୍ସା ଚାଲିବ। ଆବଶ୍ୟକ ପଡ଼ିଲେ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରେ ବୋଲି କହିଛନ୍ତି ଅନୁଗୁଳ DFO। ହାତୀ ପରଦିନ ଆସିଥିଲା, ତାପରେ କାଲି ସକାଳେ ସେ ଡିଟେକ୍ଟ ହେଇଥିଲା। ହାତୀର ଟିକେ ମେଡ଼ବାଥର ସବୁ ଥିଲା, ତାପରେ ବି କିଛି ଭାଳ ବାଇନୋକୁଲର କ୍ୟାମେରା ନେଇକରି ଯେଉଁ ଡିଟେକ୍ସନ ହେଇଥିଲା। ଆଗରୁ 3ଟା ଇଞ୍ଜୁରି ଜାଣିଥିଲା, କିନ୍ତୁ 5ଟା ଇଞ୍ଜୁରି ଡିଟେକ୍ଟ ହେଇଛି। କିନ୍ତୁ ଇଞ୍ଜୁରି ପ୍ରାୟ ଏବେ ଦେଖାଯାଉଛି କି ଏତେ ସିରିୟସ୍ ନାହିଁ। ତାପରେ ବି ଟ୍ରିଟମେଣ୍ଟ ଚାଲୁଛି। ସତକୋଶିଆ ଅର୍ କପିଲାସର ଅଙ୍ଗୁଲର ଟିମ୍ ମିଶିକରି ଟ୍ରିଟମେଣ୍ଟ ଦେଉଛନ୍ତି।